କଳା ମଞ୍ଚରୁ ଓଡ଼ିଆ ଅସ୍ମିତାକୁ ଅପମାନ। ମଞ୍ଚ ଉପରେ ନବୀନ ଭାଷଣ ଦେଲେ ତାଙ୍କ ଉତ୍ତରାଧିକାରୀ ପାଣ୍ଡିଆନ। ଆପଣ ସ୍ୱାଧୀନତା ସଂଗ୍ରାମ କବିଙ୍କୁ କହିଲେ ସନ୍ଥ କବି, ଆଉ ଭୁଲିଗଲେ ଭୀମ ଭୋଇଙ୍କ ଉପାଧି। ଏ ଅଞ୍ଚଳର ପରିଚୟ, ଏ ଅଞ୍ଚଳର ବଡ଼ପୁତ୍ର ମାନେ। ଆପଣ ସ୍ୱାଧୀନତା ସଂଗ୍ରାମୀ ବୀର ସୁରେନ୍ଦ୍ର ସାଏ କଥା କୁହନ୍ତୁ, ସାମ୍ପ କବି ଗଙ୍ଗାଧର ମେହେର କଥା କୁହନ୍ତୁ, କବି ଭୀମ ଭୋଇ କଥା କୁହନ୍ତୁ। ଖଣ୍ଡି ଓଡ଼ିଆ ରାଜରେ ଫୁଲ ଉଠିତ ଓଡ଼ିଆ ସ୍ୱାଭିମାନ। ଉପକୂଳର ଉପାନ୍ତ ଆହତ ଓଡ଼ିଆ ଭାବେ ଦେଶର ପ୍ରଥମ ଭାଷା ଭିତ୍ତିକ ରାଜ୍ୟରେ ଏକ ଅଜବ ସ୍ଥିତି। ସାରା ରାଜ୍ୟରେ ଅପମାନର ନିଆଁ। ଚବିଶ ମହାଲଢ଼େଇରେ ଖଣ୍ଡି ଓଡ଼ିଆ ଯୁଗର ହେବ କି ଅନ୍ତ? ଦେଖନ୍ତୁ ମୋ ସହ ପ୍ରଶ୍ନକାଳ ଅସ୍ମିତାକୁ ଅପମାନ, ଆଜି ସନ୍ଧ୍ୟା 6:30। जदि आपन को आम वीडियो टी भल लगा तबे आम चैनल को लाइक शेयर और सब्सक्राइब करने को जमा भी भूलु ना।